ମୁଁ ବି ଏମିତି ବହୁତ ଖର୍ଚ୍ଚ ଭିଡିଓ ବନେଇଛି, ନିଜକୁ ମାନୁଛି। ହେଲେ ଏବେ ଯୋଉଟା ସତ ମୁଁ ସେଇଟା କହିବି, ଯାହାର ଜଳୁଛି ଗାଣ୍ଡରେ ଜଳନ୍ତୁ, ମୋର କିଛି ଯାଏ ଆସେନି। ଅନୁଭବ ମହାନ୍ତି ସଚ୍ଚୋଟ ପଥରେ ଚାଲୁଛନ୍ତି ଆଉ ଚାଲିବ ବି। ଖରାପ କିଛି କହିନାହାନ୍ତି, କୋଉ ଜାଗାରେ ଖରାପ କହୁନାହାନ୍ତି। ତାଙ୍କର କଥା ଶୁଣିଲେ ଜଣା ପଡେ, ଗୋଟେ ପୁରୁଷ ହଉ ଗୋଟେ ସ୍ତ୍ରୀ ଲୋକ ହଉ, ତାଙ୍କର ମୁହଁର କଥା ଶୁଣିଲେ ଜଣା ପଡେ ଯେ ସେ କୋଉ ଲେଭେଲରେ ଚାଲୁଛି, କୋଉ ଜାଗାରେ କୋଉ ଷ୍ଟାଣ୍ଡାର୍ଡରେ ଚାଲୁଛି, ଖରାପ ବାଟ ନା ଭଲ ବାଟ। ତ ବର୍ଷା ଯୋଉ ଭଳିଆ ଭାବରେ ଏବେ କଥା ହଉଛନ୍ତି ନା, ଏମିତି ଲାଗିବ କି ଯେ ମହୁ ଝରୁଛି କଥାରେ, କିନ୍ତୁ ସେ ମହୁ ଯିଏ ବି ଖାଇବ ନା ସେ ବିଷୟରେ ପରିଣତ ହେଇଯିବ। ତ ଚାଲନ୍ତୁ ଅନୁଭବ ମହାନ୍ତିଙ୍କ ବର୍ଷାଙ୍କ ବିଷୟରେ ଟିକେ କଥା ହେଇଯିବା। ଅନୁଭବ ମହାନ୍ତି ଯୋଉ ହଉଛି ଓଲିଉଡ ସୁପରଷ୍ଟାର, ଆପଣ ମାନେ ଭଲ ଜାଣିଛନ୍ତି। ତାକୁ ଦବଙ୍ଗ ଷ୍ଟାର, ଭାଇଜାନ ଏମିତି ସବୁ କହନ୍ତି। ଆଉ ବର୍ଷାଙ୍କୁ କଣ ଓଲିଉଡ କୁଇନ। ଆମ ଓଲିଉଡ କୁଇନ କିଏ ନା ବର୍ଷା। ଏମାନେ ଦୁଇ ଜଣ ତ ବହୁତ ସାରା ଫିଲ୍ମରେ ଏକାଠି କାମ କରିଛନ୍ତି, ବହୁତ ରୋମାନ୍ସ ବି କରିଛନ୍ତି, ଆପଣ ମାନେ ଦେଖିଛନ୍ତି। ମୁଁ ବି ଦେଖିଛି ଏମାନେ ଦୁଇ ଜଣ ବହୁତ ରୋମାନ୍ସ କରିଛି, ବହୁତ ଫିଲ୍ମରେ ଦେଖାଯାଇଛି ଏକାଠି କାମ କରିବାକୁ। ବାସ୍ ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହୁ ରହୁ ଦୁଇ ଜଣ ଏମିତି ନିବିଡ଼ ହେଇଯାଇଛନ୍ତି ଭଲ ପାଇବାରେ, ଯେ କି ସେମାନେ 2014 ମସିହାରେ ଲୋକ ସେମାନେ ବାହା ହେଇଥିଲେ। ତାପରେ ଏମିତି ବାହାଘର ଜୀବନ ଯେମିତି କଟିବା କଥା କଟୁଥିଲା। ଅନୁଭବ ଯାଉଥିଲା କୋଉଠି ନା ହନିମୁନ ଯାଇଥିଲେ, ବାହା ହେଇ ହନିମୁନ ଯାଆନ୍ତି, ସ୍ୱାଭାବିକ କଥା, ସେଲିବ୍ରିଟି ସିଏ ହନିମୁନ ଯାଇଥିଲେ। ହନିମୁନ ଯିବା ପରେ ସେମାନେ ଦି ଜଣଙ୍କର ମାନେ ମିଳନ ହେଇପାରିଲାନି। ଅନୁଭବ ମହାନ୍ତିଙ୍କର ଯୋଉ ପିଟିସନରେ କୋର୍ଟରେ ଲେଖା ହେଇଥିଲା, ସେଇଟାକୁ ଅନୁସାରେ ଫଲୋ କରି ମୁଁ କଥା ହଉଛି। ଆପଣ ମାନେ ଭାବିବେନି ଯେ ମନ ଗড়ା କାହାଣୀ କହୁଛି, ମୁଁ ଟୋଟାଲି ଇନଫର୍ମେସନ ନେଇକି କଥା ହଉଛି ହେଲା। ତାପରେ କଥା ହେଲା କଣ ନା, ଆସିଲା କିଏ ଜାଗୃତି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ବିଷୟରେ ତ ଆପଣ ମାନେ ବେଶ ଭଲସେ ଜାଣିଥିବେ ଯେ ସେମାନେ ଦି ଜଣ ବାନ୍ଧବୀ ଥିଲେ। ଆଉ ଏମାନଙ୍କ କଳି ଚାଲୁ ହେଲା କେବେଠୁ, 2014ରୁ 3-4 ମାସ ପରେ ଏମାନଙ୍କର କଳି ଚାଲୁ ହେଲା। କାହିଁକି ନା ବର୍ଷା କୁଆଡେ ଅନୁଭବକୁ ଶାରୀରିକ ସମ୍ପର୍କ ରଖିବାକୁ ଦଉନଥିଲେ। ଦି ଜାଗାରେ ଯାଇଥିଲେ, ଗୋଟେ ଯାଇଥିଲେ ଦିଲ୍ଲୀ ଟୁରରେ ଯାଇଥିଲେ, ହନିମୁନରେ ଯାଇଥିଲେ। ତାପରେ ଆଉ ଗୋଟେ କୋଉଠି ଯାଇଥିଲେ ଆମେରିକା, ସେଠି ବି ହେଇପାରିଲାନି। ବର୍ଷାଙ୍କର ପ୍ରୋବ୍ଲେମ କଣ ନା ବାତାବରଣର ପ୍ରୋବ୍ଲେମ। ବାତାବରଣ ଭଲ ନୁହଁ, ଏଇଠି ମୋର ମିଳନ ହେଇପାରିବନି। ଅନୁଭବ ମହାନ୍ତିଙ୍କ ଗୋଟେ ଥିଙ୍କିଂ ରହିଲା କଣ, ଆମେ ସିଧା ଆମ ଗାଁକୁ ପଳେଇବା। ହେଇପାରୁନି, ସାୟଦ ଗାଁରେ ଗଲେ ହେଇଯିବ, ବାତାବରଣ ଭଲ ଥିବ ଆମ ଗାଁରେ। ଏହାକୁ ଦେଖି ଅନୁଭବ ମହାନ୍ତି ସିଧା ବରିଆ ବିସ୍ତାର ଉଠେଇ ଆମେରିକାରୁ କୋଉଠି ଆମ କଟକ ପଳେଇ ଆସିଲେ। କଟକ ପଳେଇ ଆସିଲା ପରେ ଭାବିଥିଲେ ଅନୁଭବ ମହାନ୍ତି ଯେ ଏଠି ବି ଆମ ଦି ଜଣଙ୍କର ମିଳନ ହେଇଯିବ। ଭାଇ ଏଠି ବି ହେଲାନି। ତ ଗୋଟେ ପୁରୁଷ କେତେ ଟର୍ଚର ସହିବ, ବାହା ହେଇକି କେତେ ଟର୍ଚର ସହିବ। ଆପଣ ମାନେ ନିଜେ ଭାବ ଆପଣଙ୍କ କଥା, ଆପଣ କରିପାରିବେ ଏମିତି ବାହା ହେଇକି ଭଲ ଭଲ ଜାଗାରେ ଯାଇକି, ତ ହନିମୁନ ଯାଇକି ଭଲ ଭଲ ଜାଗାରେ, ସେସବୁ ଜାଗାରେ ମିଳନ ହେଇପାରିଲାନି, ତ ଆପଣ କେମିତି କରିବେ? ଆପଣ ରହିପାରିବେ, ଧୈର୍ଯ୍ୟ ଧରି ରଖିପାରିବେ? ତଥାପି ଅନୁଭବ ମହାନ୍ତି ବହୁତ ଟର୍ଚର ସହିଛନ୍ତି ବର୍ଷାଙ୍କଠୁ। ଭାଇ ମୁଁ ଏହା ବର୍ଷାକୁ ନେଇ କି ଅନୁଭବଙ୍କ ସପୋର୍ଟ କି ବର୍ଷାଙ୍କ ସପୋର୍ଟ କଥା ହଉନି, ଯୋଉଟା ରିଆଲିଟି ପିଟିସନରେ କୋର୍ଟ ଯୋଉଟା ସାଜେଷ୍ଟ କରିଛନ୍ତି ସେଇଟାକୁ ଫଲୋ କରି ମୁଁ କଥା ହଉଛି। ତାପରେ କଣ ହେଲା, ଅନୁଭବ ମହାନ୍ତିଙ୍କର ତ ମୁଣ୍ଡରେ ଗୋଟେ ଥିଙ୍କିଂ ଯେ ମୋର ସହିତ ଶାରୀରିକ ସମ୍ପର୍କ କାହିଁ କରୁନାହାନ୍ତି। ଇଏ କରି ଦି ଜଣଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ଚାଲା, ଏମିତି 4 ମାସ ହେଇଗଲା। 4-5 ମାସ ଏମିତି ହେଇଗଲା। ହେଇଗଲା ପରେ ତାଙ୍କର ଅନୁଭବ ମହାନ୍ତି ଜଣେ ତାଙ୍କର ସାଂସଦ ଥିଲେ, ସେ ଦିଲ୍ଲୀରେ ଯାଉଥିଲା ତାଙ୍କ କାମ ପାଇଁ। ମିଠା ଫୁଲା କାହା ସହିତ ନା ଜାଗୃତି ଶୁକ୍ଲାଙ୍କ ସହିତ। ସେତେବେଳେ ସେମାନେ ଫ୍ରେଣ୍ଡସିପ ହେଇନାହାନ୍ତି, 2020 ପରେ ଯାଇକି ଦେଖା ହେଇଥିଲା। ଆଉ ଡିଭୋର୍ସ କେବେ ହେଇଛି 2021ରେ। ଅନୁଭବ ମହାନ୍ତିଙ୍କ ସହିତ 2021ରେ ସେମାନେ ଦୁଇ ଜଣଙ୍କ ଡିଭୋର୍ସ ହେଇସାରିଛି। ତାପରେ ଆସିଛି ଜାଗୃତି ଶୁକ୍ଲା। ଜାଗୃତି ଶୁକ୍ଲା ସହିତ ସେତେ ପର୍ଯ୍ୟନ୍ତ ଯେ ତାଙ୍କର ଭଲ ବନ୍ଧୁତା ଥିଲେ, ଏଇନା କି ଯେ ଭଲ ପାଉଥିଲେ, ଭଲ ପାଉନଥିଲେ, ଏଇଟା ମିଛ କଥା। ଭଲ ପାଉନଥିଲେ, ଦି ଜଣଙ୍କ ସହିତ ଭଲ ବନ୍ଧୁତା ଥିଲେ। ବନ୍ଧୁତାରୁ ଆଜି ସେମାନେ ଦି ଜଣ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ଭାଇ ଏଠି ସମ୍ପୂର୍ଣ୍ଣ ଦୋଷ କହିବାକୁ ଗଲେ ବର୍ଷା ବିଦେଶୀ। କିଛି ଲୋକ ଆସି ମତେ ବହୁତ ଗାଳି କରିବେ, ଏମିତି ଗାଳି ତ ମୁଁ ବହୁତ ଶୁଣିଛି, କିନ୍ତୁ ଯୋଉଟା ରିଆଲିଟି ହେଇଛି ତାହା ମୁଁ ଆଜି ଫଳି କହୁଛି। ଟୋଟାଲ ରିସର୍ଚ୍ଚ କରି ମୁଁ ଆଜି ଏ କଥାରେ କହୁଛି। କିଛି ଲୋକ ଅଛି ମତେ ଗାଳି କରିବେ ତ କରିବେ, ମୁଁ ଜାଣିଛି, ହେଲେ ଭାଇ ଗାଳି କର ଯାହା କର, ସତ କଥା ମୁଁ ରଖିଦେଲି। ବର୍ଷାଙ୍କ ପୁଳାଏ ଦୋଷ। ଯେତେବେଳେ ଗୋଟେ ଝିଅ ବାହା ହେଇକି ନିଜ ଘର ଛାଡି ପର ଘରକୁ ଆସେ, ସେଥିରେ ତାଙ୍କ ମନରେ ଗୋଟେ ଚିନ୍ତାଧାରା ଥିବା ଦରକାର ଯେ ମୁଁ କାହା ଘରକୁ ଆଇଛି ବୋଲି, ଏତିକି ଚିନ୍ତାଧାରା ଥିବା ଦରକାର। କିନ୍ତୁ ବର୍ଷା ସେଟା କଲେନି। ବର୍ଷାଙ୍କୁ ପୁରା ଫ୍ରିଡମ ଦରକାର। ସେ ଏକୁଟିଆ ରହିବା ପାଇଁ ଚାହୁଁଥିଲେ ବର୍ଷା ଟୋଟାଲି ଏକୁଟିଆ ରହିବା ପାଇଁ ଚାହୁଁଥିଲେ। ଭାଇ କିଏ ଚାହିଁବେ ଯେ ବାପା ବୋଉକୁ ଛାଡିକି, କୋଉ ପୁଅ ଚାହିଁବେ ଯେ ବାପା ବୋଉକୁ ଛାଡିକି ମୁଁ ଏକୁଟିଆ ୱାଇଫକୁ ନେଇ ରହିବି? କିଏ ଚାହିଁବେନି। ହେଲେ ଏଠି ବର୍ଷା ସେଇଟା କରିବାକୁ ଫୋର୍ସ କରୁଥିଲେ ବାରମ୍ବାର, ତୁ ମତେ ଏକୁଟିଆ ରହିବାକୁ ଦିଅ। କାହାକୁ ଦେଖଭାଲ କରୁନଥିଲେ, ତାଙ୍କ ଶ୍ୱଶୁରକୁ ମାରିଦେଲେ ବର୍ଷା ଏକୁଟିଆ କହିଲେ ଚାଲେ। ବର୍ଷା ନିଜ ଶ୍ୱଶୁରଙ୍କ ବେକ ଚିପିକି ମାରିଛି କହିଲେ ଚାଲେ ହେଲା। ତାପରେ ହେଲା ଦି ଜଣଙ୍କର ଡିଭୋର୍ସର କାରନାମା ଚାଲିଲା କୋର୍ଟରେ।
ଘୋଷଣା କରିଛି କି ରଗଡାରଗଡି କୋର୍ଟରେ ହେଲା ପରେ ଦୁଇ ଜଣଙ୍କର ଛାଡ଼ପତ୍ର କମ୍ପଲସରି ହେଇସାରିଲା। ଅନୁଭବ ମହାନ୍ତିଙ୍କୁ ଆଶ୍ୱସ୍ତି ମିଳିଥିଲା ସେତେବେଳେ। ଅନୁଭବ ମହାନ୍ତି ସାଧାରଣ ଲୋକଙ୍କ ଭିଡିଓରେ ଆସି କହୁଥିଲେ ଯେ ମୁଁ ଏବେ ବହୁତ ଶାନ୍ତି ଫିଲିଂ କରୁଛି, ବହୁତ ବଢିଆ ଫିଲିଂ କରୁଛି, ମୁଁ ସାଟିସ୍ଫାଇଡ୍ ହେଇଛି, ମୁଁ ସକ୍ସେସ୍ ହେଇଛି। ବହୁତ ଖୁସି ଥିଲେ ସେଇ ସମୟରେ। କାହିଁକିନା ଗୋଟେ ନାରୀ ଏତେ ଟର୍ଚର କରୁଥିଲା, ସେ ପୁଅ ଧୈର୍ଯ୍ୟ ଧରି ରହୁଥିଲା। ଏତିକି ମାନିବାକୁ ପଡିବ ଅନୁଭବ ମହାନ୍ତିକୁ। ଖାଲି କିଛି ଲୋକ ଅଛି ଅନୁଭବ ମହାନ୍ତିକୁ ଘୃଣା କରୁଛନ୍ତି, ବାକି ଲୋକ ଦେଖ ଏତେ ସବୁ ଟର୍ଚର ହେଇସାରିଲା ପରେ ବି ଅନୁଭବ ମହାନ୍ତି ଗୋଟେ ଫିଲ୍ମ କଲା ମାନେ ସାଙ୍ଗେ ସାଙ୍ଗେ ସେ ଫିଲ୍ମରେ ସେ ଦେଖେଇଦେଲେ ଯେ ମତେ କେତେ ଲୋକ ଚାହୁଁଛନ୍ତି ବୋଲି ଦେଖେଇଦେଲେ। ଆଉ ବର୍ଷାକୁ ଦେଖ ତା ଭିତରେ କେତେଟା 3ଟା ଫିଲ୍ମ ଆଣିଲେ, ସବୁ ଗୋଟିଏ ଟପିକ ନେଇ ବନେଇଛି। ପୁରୁଷ କେମିତି ନାରୀକୁ ଟର୍ଚର କରୁଛି, ହେଲେ କୋଉ ଫିଲ୍ମରେ ନାହିଁ ଯେ ନାରୀ କେତେ ପୁରୁଷକୁ ଟର୍ଚର କରୁଛି, କୋଉ ଫିଲ୍ମରେ ନାହିଁ। ଆପଣ ମାନେ ଯଦି ଦେଖିଥିବେ ତାହେଲେ ଆପଣ ନିଜେ ଜାଣିଥିବେ। ତ ଭାଇ ବେଶୀ କହିବିନି, ଭିଡିଓ ବହୁତ ଲମ୍ବା ହେଇଯିବ ଯଦି ଏମାନଙ୍କୁ ଦୁଇ ଜଣଙ୍କୁ ନେଇ କହିବି, ଭିଡିଓ ବହୁତ ଲମ୍ବା ହେଇଯିବ। ମୁଁ ବି ଏମିତି ବହୁତ ଖର୍ଚ୍ଚ ଭିଡିଓ ବନେଇଛି, ନିଜକୁ ମାନୁଛି। ହେଲେ ଏବେ ଯୋଉଟା ସତ ମୁଁ ସେଇଟା କହିବି। ଯାହାର ଜଳୁଛି ଗାଣ୍ଡରେ ଜଳନ୍ତୁ, ମୋର କିଛି ଯାଏ ଆସେନି। ଅନୁଭବ ମହାନ୍ତି ସଚ୍ଚୋଟ ପଥରେ ଚାଲୁଛନ୍ତି ଆଉ ଚାଲିବ ବି। ଖରାପ କିଛି କହିନାହାନ୍ତି, କୋଉ ଜାଗାରେ ଖରାପ କହୁନାହାନ୍ତି। ତାଙ୍କର କଥା ଶୁଣିଲେ ଜଣା ପଡେ, ଗୋଟେ ପୁରୁଷ ହଉ ଗୋଟେ ସ୍ତ୍ରୀ ଲୋକ ହଉ, ତାଙ୍କର ମୁହଁର କଥା ଶୁଣିଲେ ଜଣା ପଡେ ଯେ ସେ କୋଉ ଲେଭେଲରେ ଚାଲୁଛି, କୋଉ ଜାଗାରେ କୋଉ ଷ୍ଟାଣ୍ଡାର୍ଡରେ ଚାଲୁଛି, ଖରାପ ବାଟ ନା ଭଲ ବାଟ। ତ ବର୍ଷା ଯୋଉ ଭଳିଆ ଭାବରେ ଏବେ କଥା ହଉଛନ୍ତି ନା, ଏମିତି ଲାଗିବ କି ଯେ ମହୁ ଝରୁଛି କଥାରେ, କିନ୍ତୁ ସେ ମହୁ ଯିଏ ବି ଖାଇବ ନା ସେ ବିଷୟରେ ପରିଣତ ହେଇଛି। ଯାହା ଅନୁଭବଙ୍କ ଭିତରେ ହେଇଛି ସହିତ ହେଇଛି। ତ ଯାହା ହଉ, ଭିଡିଓ ମୁଁ ବହୁତ ଲମ୍ବା କରିବିନି, ଆପଣମାନଙ୍କର ସମୟ ନେବିନି। ଭିଡିଓ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ଆଉ ଭାଇକୁ ସପୋର୍ଟ ଏମିତି ବଜାୟ ରଖିବେ। ତ ଚାଲନ୍ତୁ, ଭିଡିଓ ଆଜି ପାଇଁ ଏତିକି। ଦେଖା ହବ ଆଉ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।